ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ପ୍ରେରିତ 2 ତାର 25। ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, "ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ, ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।" ପ୍ରେଜ୍ ଦ ଲର୍ଡ଼। ଆଜି ଦାଉଦ ଏତେ ବଡ଼ ରାଜା ହେଲେ ମଧ୍ୟ ଆଉ ସମଗ୍ର ରାଜ୍ୟର ଭାର ତାଙ୍କ ଉପରେ ଥିଲେ ସୁଦ୍ଧା ଆଜି ସେ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପିତ ହେଉଅଛନ୍ତି। ଆଉ ସେ କହୁଅଛନ୍ତି, ସର୍ବଦା ମୁଁ ମୁଁ ଆପଣା ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି। ଯେ ପ୍ରକାର ମୁଁ ବିଚଳିତ ନ ହୁଏ, ସେଥିପାଇଁ ମୁଁ ମୋହର ଦକ୍ଷିଣ ପାର୍ଶ୍ୱରେ ତାଙ୍କୁ ରଖିଅଛି। ପ୍ରେଜ୍। ନିଶ୍ଚୟ ଏ ବ୍ୟତିବ୍ୟସ୍ତ ଜୀବନ ମଧ୍ୟରେ, ଏ ଭାରକ୍ରାନ୍ତ ଜୀବନ ମଧ୍ୟରେ, ଜଗତର ବିଭିନ୍ନ ପ୍ରକାର ଆଉ ପରିସ୍ଥିତି ମଧ୍ୟରେ ମନୁଷ୍ୟ ଆଜି ବିଚଳିତ ହୋଇଯାଏ, ଭାରଗ୍ରସ୍ତ ହୋଇଯାଏ, ନିରାଶ ହୋଇଯାଏ। କିନ୍ତୁ ଦାଉଦ ଆଜି ସେ ବ୍ୟତିବ୍ୟସ୍ତ ଜୀବନ ମଧ୍ୟରେ ସେ ପ୍ରଭୁଙ୍କୁ ସମ୍ମୁଖରେ ରଖିଅଛନ୍ତି। ତେଣୁ ସେ କହୁଅଛନ୍ତି ଦମ୍ଭର ସହିତ, ମୁଁ ବିଚଳିତ ହେବି ନାହିଁ। ନିଶ୍ଚୟ ଆଜି ଆମମାନେ ମଧ୍ୟ ପ୍ରଭୁଙ୍କୁ ଯଦି ସର୍ବଦା ଆମ ସମ୍ମୁଖରେ ରଖିବା, ଯେତେ ବଡ଼ ଭୟଙ୍କର ପରିସ୍ଥିତି ହେଉନା କାହିଁକି, ଆମମାନେ ବିଚଳିତ ହେବା ନାହିଁ। କାରଣ ସେ ଆମମାନଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ଆମମାନଙ୍କୁ ସୁରକ୍ଷା ଦେବେ। ପୁଣି ଦାଉଦ ତାର 26ରେ ମଧ୍ୟ କହନ୍ତି, ତେଣୁ ମୋହର ହୃଦୟ ପ୍ରଫୁଲ୍ଲ ଓ ମୋହର ଜିଭା ଉଲ୍ଲସିତ ହେଲା, ଆହୁରି ମୋହର ଶରୀର ମଧ୍ୟ ଭରସାରେ ବାସ କରିବ। କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିଅବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ପ୍ରେଜ୍। ନିଶ୍ଚୟ ଆଜି ଆମମାନେ ଯେତେ ବ୍ୟତିବ୍ୟସ୍ତ ଜୀବନ ମଧ୍ୟରେ ରହୁଅଛୁ, ଆମମାନଙ୍କ ହୃଦୟକୁ ସର୍ବଦା ଆନନ୍ଦିତ ରଖିବା ଆବଶ୍ୟକ। ଆମମାନଙ୍କୁ ହୃଦୟକୁ ଆନନ୍ଦିତ କରିବା ପାଇଁ ହେଲେ ଏ ଜଗତର କୌଣସି ଉତ୍ତମ ବିଷୟ ଆମମାନଙ୍କୁ ଆନନ୍ଦିତ କରି ନପାରେ। ଆଜି ଦାଉଦ ଆପଣା ସମ୍ମୁଖରେ ପରମେଶ୍ୱରଙ୍କୁ ରଖିଥିବା ହେତୁ ତାଙ୍କର ହୃଦୟ ପ୍ରଫୁଲ୍ଲ ହେଉଅଛି, ତାଙ୍କ ଜିଭା ଉଲ୍ଲସିତ ହେଉଅଛି। ନିଶ୍ଚୟ ଆଜି ଆମମାନଙ୍କର ହୃଦୟ ଯଦି ଆନନ୍ଦିତ ରହିବ, ଆମମାନଙ୍କର ଜିଭା ମଧ୍ୟ ଆନନ୍ଦିତ ହେବ, ଆମ ମୁଖମଣ୍ଡଳ ମଧ୍ୟ ଆନନ୍ଦିତ ହେବ। ଆଉ ସେ କହୁଅଛନ୍ତି, ମୋହର ପ୍ରାଣକୁ ସେ ପାତାଳରେ ପରିତ୍ୟାଗ କରିବେ ନାହିଁ, ଏଣୁ ମୋହର ଶରୀର ମଧ୍ୟ ଭରସାରେ ବାସ କରିବ। ନିଶ୍ଚୟ ଯଦି ଆମମାନେ ପରମେଶ୍ୱରଙ୍କୁ ଆମ ସମ୍ମୁଖରେ ରଖିଅଛୁ ଆଉ ତାଙ୍କ ଇଚ୍ଛା ଅନୁସାରେ ଆମମାନେ ଜୀବନ କାଟୁଅଛୁ, ଆମମାନଙ୍କର ଆତ୍ମା କେବେ ବି ନଷ୍ଟ ହେବ ନାହିଁ। ଆମମାନଙ୍କ ଶରୀର ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଆଉ ପରମେଶ୍ୱରଙ୍କ ବାକ୍ୟ ସେ 28ରେ କହନ୍ତି, ତୁମ୍ଭେ ମୋତେ ଜୀବନର ପଥ ଜ୍ଞାତ କରାଇଅଛ, ତୁମ୍ଭେ ଆପଣା ଛାମରେ ମୋତେ ଆନନ୍ଦରେ ପୂର୍ଣ୍ଣ କରିବ। ପ୍ରେଜ୍। ଆମେ ପ୍ରଭୁଙ୍କ ସହିତ ଯଦି ଚାଲୁଅଛୁ, ଆମମାନେ ଭଟକିବା ନାହିଁ, ଆମମାନେ ଏ ଅନ୍ଧକାର ଜଗତରେ ବିନଷ୍ଟ ହେବା ନାହିଁ, କିନ୍ତୁ ଆମମାନେ ଜୀବନର ପଥକୁ ଜ୍ଞାତ ହେବା ଆଉ ଶେଷରେ ଆମମାନେ ସେଇ ମହା ଆନନ୍ଦର ଅଂଶୀ ହେବା। ଆସନ୍ତୁ, ଆମମାନେ ମଧ୍ୟ ଆମ ଜୀବନର ପ୍ରତିଟି ବିଷୟରେ, ପୁଣି ଜୀବନର ପ୍ରତିଟି କାର୍ଯ୍ୟରେ ଆମମାନେ ପରମେଶ୍ୱରଙ୍କୁ ସମ୍ମୁଖରେ ରଖିବା। ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରି ପ୍ରତିଟି ବିଷୟ ତାଙ୍କଠାରେ ଅର୍ପଣ କରୁ କରୁ ଭରସାର ସହିତ ଆଗକୁ ବଢ଼ିବା। ଆମମାନେ ବିଚଳିତ ହେବା ନାହିଁ, ନିରାଶ ହେବା ନାହିଁ। ଆମମାନଙ୍କର ହୃଦୟ ପ୍ରଫୁଲ୍ଲିତ ହେବ, ଆମ ଜିଭା ଆନନ୍ଦିତ ହେବ, ଆମମାନେ ନିର୍ଭୟରେ ବାସ କରିପାରିବା। ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଦ୍ୱାରା ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।